ଯଦି ଟିକେ ପଛକୁ ଫେରିଯିବେ ତ ଆପଣ ନିଜ ପାଇଁ ପ୍ରକୃତି ମାତାର ପ୍ରଦତ୍ତ ଜିନିଷରୁ ବହୁତ ଔଷଧ ନିଜ ପାଇଁ ନିଜେ ତିଆରି କରିପାରିବେ, ଯାହାକି ବିନା ପଇସାରେ। କୌଣସି ବି ଚର୍ମ ରୋଗ ପାଇଁ ଆପଣ ମାତ୍ର 20 ଟଙ୍କାରେ ଚର୍ମର ସବୁ ସମସ୍ୟାକୁ ଦୂର କରିବା ସହିତ ଗ୍ଲୋ ଏବଂ ସାଇନିଂ ବଡି ନିଜ ପାଇଁ ନିଜେ ପ୍ରସ୍ତୁତ କରିପାରିବେ। ଏହା ସମ୍ପୂର୍ଣ୍ଣ ହାତ ତିଆରି ଏବଂ ପ୍ରାକୃତିକ। ଏହାର ସାଇଡ୍ ଇଫେକ୍ଟ କିଛି ବି ନାହିଁ। ଏହା ଚାଉଳ, କଞ୍ଚା କ୍ଷୀର ଏବଂ ବାଦାମ ତେଲ କିମ୍ବା ନଡ଼ିଆ ତେଲରୁ ପ୍ରସ୍ତୁତ ହୋଇଥାଏ। ଆଜିର ଚାକଚକ୍ୟ ଦୁନିଆ ସମ୍ପୂର୍ଣ୍ଣ ଭାବରେ ବଜାର ଏବଂ ବାହାରର ଜିନିଷ ଉପରେ ନିର୍ଭର କରୁଛି। ତେଣୁ ପୂର୍ବଜମାନଙ୍କର ପ୍ରକୃତିରୁ ତିଆରି ପ୍ରାକୃତିକ ଔଷଧ ବ୍ୟବହାର କରିବା ସମ୍ପୂର୍ଣ୍ଣ ଭାବରେ ଶରୀର ପାଇଁ ହିତସାଧକ ହୋଇଥାଏ। ଆଜିର ତିଆରି ବଡି ଲୋସନରେ ଚାଉଳ, ଯେଉଁଥିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରଚୁର ପରିମାଣରେ ଅଛି, ଯାହାକି ଚର୍ମକୁ ନରମ କରିଥାଏ ଏବଂ ଚାଉଳରେ ମଧ୍ୟ ଭିଟାମିନ୍ ବି ଅଛି, ଯାହାକି ବିୟୁଟି ଭିଟାମିନ୍ ନାମରେ ଆମେ ସମସ୍ତେ ଜାଣନ୍ତି। ପ୍ରଥମେ 1/4 କପ୍ ଚାଉଳ ନିଅନ୍ତୁ। ସେଥିରେ ଗରମ ପାଣି ଗୋଟେ କପ୍ ଦିଅନ୍ତୁ ଏବଂ ଗାଈର କଞ୍ଚା କ୍ଷୀର ଗୋଟେ କପ୍ ଦିଅନ୍ତୁ। କ୍ଷୀରରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ଚର୍ମ ପାଇଁ ବହୁତ ଭଲ ହୋଇଥାଏ। ଏହାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏଥିରେ ଗୋଟେ ଚାମଚ ଗ୍ଲିସୋରିନ୍ ଓ ଗୋଟେ ଚାମଚ ବାଦାମ ତେଲ ମିଶାନ୍ତୁ। ବାଦାମ ତେଲରେ vitamin B, vitamin E, vitamin A ଥାଏ। ଭିଟାମିନ୍ ଇ ସବୁ ବିୟୁଟି ପ୍ରଡ଼କ୍ଟରେ ହିଁ ଥାଏ। ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ମୁହଁ ଓ ଦେହରେ ଭଲ ଭାବରେ ମସାଜ କରନ୍ତୁ। ଠିକ୍ 30 ମିନିଟ୍ ପରେ ଆପଣ ଗାଧାନ୍ତୁ। ଏହା 100% ଗୋରାପଣ ଆଣିଥାଏ ଏବଂ ଚର୍ମର କୌଣସି ବି ସମସ୍ୟାକୁ ଦୂର କରିଥାଏ। ପଣ୍ଡିତ ରାମଶର୍ମା ଆଚାର୍ଯ୍ୟଙ୍କର ବହୁ ପରୀକ୍ଷିତ ଔଷଧ, ଯାହାକି ବିନା ଔଷଧରେ କାୟକଳ୍ପରୁ ଉଦ୍ଧୃତ। ଧନ୍ୟବାଦ।